ओम नमो भगवते वासुदेवाय। पंचमोऽध्याय। ऋषभोवाच। हे पुत्र माने सावधाने, ଶୁଣଃ ଆମ୍ଭର ବଚନେ। ଯେ ପ୍ରାଣୀ କଷ୍ଟେ କର୍ମ ମାନ, ନିର୍ଭରେ କରେ ଆଚରଣ। ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ, ପଡ଼େ ନରକ ମହାଘୋରେ। ଏ ବ୍ରହ୍ମ କର୍ମ ସତ ଗୁଣ, ତେଜେ ଅନନ୍ତ ଆରାଧନ। ନିର୍ବାଣ ମାର୍ଗେ ଏ ବିଦିତ, ଶୁଣ କହିବା ପୁତ୍ରେ ସତ୍ୟ। ତ୍ରିସଙ୍ଗ ମହାଦି ଯେତେ, ଏ ଘୋର ତମ ସତ ସୁତେ। ଯେୟ ବା ସତ୍ୟ ଶାନ୍ତ ଚିତେ, ପ୍ରଶାନ୍ତ ସାଧୁ ସେ ଜଗତେ। ଯେ ଜନ୍ମ କ୍ରୋଧ ବିବର୍ଜିତ, ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମ ପାଦେ, ମନ ଅର୍ପଇ ଅପ୍ରମାଦେ। ତାବତ ଗୁଣମୟ ଧର୍ମ, ନୁହଁଇ ମାୟାରେ ସେ ଭ୍ରମ। ଯାବତ ମୋତେ ନ ଭଜଇ, ଭ୍ରମଇ ମାୟା ଭ୍ରମେ ସେହି। ଅନିତ୍ୟ ଦେହେ ନୃତ୍ୟ କରେ, ସେ ସାଧୁ ନୁହଁଇ ସଂସାରେ। ତାବତ ପରାଭବ ଥାଇ, ଯାବତ ମୋତେ ନ ଚିହ୍ନଇ। ଯାବତ ନାନା କର୍ମ କରେ, ମନ ବଢ଼ଇ ନିରନ୍ତରେ। ତେଣୁ ସେ କର୍ମ ବଶ ହୋଇ, ନାନା ଶରୀର ସେ ବହଇ। ଅବୟ ବାସୁଦେବ ମୋହି, ମୋହର ସେବା ସ୍ନେହ ବହି। ସେ ହୁଏ ଗୃହ ବନ୍ଧୁ ପାର, ଯେଣୁ ଚିହ୍ନଇ ସେ ଈଶ୍ୱର। ସ୍ୱପ୍ନର ପ୍ରାଏ ଦେହେ ନର, କରଇ ନାନା ଅହଙ୍କାର। ନିଦ୍ରାରେ ଯେହ୍ନେ ସୁଖ ଭୋଗ, ଜାଗ୍ରତେ ପାଇ ଲାଭାଲାଭ। ଗୃହ ବନ୍ଧନର କାରଣେ, ନାନା ସଙ୍ଗତ ବନ୍ଧୁ ଜନେ। ସ୍ତ୍ରୀ ପୁରୁଷ ଭାବ ହୋଇ, ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ, ବୋଲି ମାୟାରେ ହୋଇ ଛନ। ଯାବତ କର୍ମ ବନ୍ଧ ମାନ, ନୁହଁଇ ତାହାର ଖଣ୍ଡନ। ଯାବତ ପାଦ ପଦ୍ମେ ଧ୍ୟାନ, ଆଶ୍ରୟ ନ କରନ୍ତି ଜନ। ପାଦ ପଲ୍ଲବ କରେ ଧରି, ତରନ୍ତି ଏ ଭବ ଲହରୀ। ଅଖିଳ ଗୁରୁ ମୁଞ୍ଜେ ହରି, ମୋତେ ଭଜିବେ ସ୍ନେହ କରି। ନିବୃତ୍ତେ ତୁଷ୍ଟ ହୋଇ ନରେ, ଭକ୍ତି କରିବେ ମୋହଠାରେ। ବେଶ ବସନ ହିଁ ଛାଡ଼ିବେ, ଭକ୍ତିରେ ମୋତେ ଆରାଧିବେ। ମୋହର ଗୁଣ କର୍ମ ମାନ, ନିରତେ କରିବେ କୀର୍ତ୍ତନ। ଇନ୍ଦ୍ରିୟ ଗୁଣକୁ ନିବାରି, ଆଧ୍ୟାତ୍ମ ବିଦ୍ୟାକୁ ବିଚାରି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ, ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଅନୁକ୍ଷଣେ, ଚିତେ ଅର୍ପିବ ସୁଲକ୍ଷଣେ। ଭବ ଜଳରୁ ସେ ତରଇ, ତାହାର ଗୃହ ବନ୍ଧ କାହିଁ। କର୍ମ କରିବ ଯେ ସଂସାରେ, ଅର୍ପିବ ମୋହର ପୟରେ। ତାହାର କର୍ମ ବନ୍ଧ ମୋହି, ଅକ୍ଲେଶ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେଷ୍ଠ କର୍ମଠାରେ, ଶ୍ରଦ୍ଧା ନ କରନ୍ତି ଯେ ନରେ। ଅଳପ ସୁଖେ ମୋଦ ଭରି, ଅନ୍ୟନ୍ୟ ହିଂସାକୁ ଆଚରି।
ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ ଦୃଷ୍ଟି ତାହାର ତହିଁ ରହି ଅବିଦ୍ୟା ସମୂହ ଦେଖଇ ଅନ୍ଧ ଯେ ସନେ ପଥ ଥାଇ କଣ୍ଟକ ଦୁର୍ଗମେ ଗମଇ ସେ ନୁହେଁ ଗୁରୁ ମିତ୍ର ହିତା ସୁହୃଦ ଜନ ଆତ୍ମା ମାତା ନିରତେ ମୃତ୍ୟୁ ନ ବିଚାରେ ଏମନ୍ତ ଅଛି ଏ ସଂସାରେ ମୂଢ଼େ ଜାଣିବେ ଅବା କାହିଁ ଅନିତ୍ୟ ମାୟାରେ ଭ୍ରମଇ ମୋ ପୁତ୍ର ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର ଅଷ୍ଟାଙ୍ଗ ଯୋଗ ଧ୍ୟାନ ମୋତେ ମୁନି ଚିନ୍ତନ୍ତି ଅବିରତେ ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ ଏବେ ମନ୍ତ ତୁମ୍ଭେ କର ମନକୁ ସମର୍ଥେଣ ଧର ଅକ୍ଲେଶ ବୁଦ୍ଧିରେ ସମସ୍ତେ ମୋ ରୂପ ଭଜ ଯଥୋଚିତେ ମୋର ବଚନ ଧରି ଚିତେ ସୁଖେ ବିହର ଏ ଜଗତେ ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜାଇ ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥ ଗଣ ମହାଦେବ ସେ ବ୍ରହ୍ମ ସୁତ ଦୈତ୍ୟ ଆଦି ମୋର ଶରୀରେ ଏ ପ୍ରସିଦ୍ଧି ସର୍ବେ ଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର ଶ୍ରଦ୍ଧାରେ ଶୁଦ୍ଧ ମନେ ସେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ ସନ୍ତୋଷେ ଭଜଇ ମୁଁ ତାହା ଯଜ୍ଞେ ସନ୍ତୋଷ ନୁହେଁ ତାହା ଯମ ନିୟମ ବେଦ ମତେ ପୂଜନ୍ତି ବିପ୍ର ଯଥୋଚିତେ ସକଳ ପରଙ୍କ ଅପର ମୋହି ଅନନ୍ତ ସେ ଯେ ଈଶ୍ୱର ସର୍ବମୋକ୍ଷାଦି ଦାତା ମୋହି ମୋ ବିନୁ ଅନ୍ୟ କେହି ନାହିଁ ଯେ ପ୍ରାଣୀ ଅକିଞ୍ଚନ ଦେହି ମୋହର ପାଦେ ମନ ଦେଇ ତାହାର ଯେତେ କର୍ମ ମାନ ସକଳ କରଇ ଗ୍ରହଣ ମୋହର ପୂଜା ତୁମ୍ଭେ ମାନେ କଲେ ଯେ ଯଥାର୍ଥ ବିଧାନେ ସଶ୍ରଦ୍ଧା ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ ମୋହର ଅନୁଗ୍ରହ ହେଲେ ସଂସାରେ ପ୍ରାଣୀ ଥାନ୍ତି ଭଲେ ସମନ ପାଶ ବନ୍ଧନରୁ ତରନ୍ତି ମହାସଙ୍କଟରୁ ଶ୍ରୀଶୁକ ଉବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ ପ୍ରାଣୀଙ୍କ ନିସ୍ତାର କାରଣ ଧର୍ମ ବିସ୍ତାରିଲେ ଆପଣ ତନୟ ସତ ମଧ୍ୟେ ସାର ଶ୍ରେଷ୍ଠ ଯେ ଭରତ କୁମାର ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ ସାଧୁ ସଙ୍ଗତେ ଅବିରତ ତାହାଙ୍କ ଗୁଣ ଯେ ବହୁତ ଅବନୀ ପାଳନର ପାଇଁ ରାଜତ୍ୱ ପଣ ତାଙ୍କୁ ଦେଇ ଯେ ମୁକ୍ତ ଧର୍ମ ମହାମୁନି ଜ୍ଞାନ ବିଜ୍ଞାନ ଭକ୍ତି ଘେନି ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ଅନର ହରି ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ଭାବକୁ ଆଚରି ବିକୀର୍ଣ୍ଣ କରି କେଶ ବାସ ଉଲ୍ଲଗ୍ନ କରି କଟି ଦେଶ ସେ ଯେ ବଧିର ଜଡ଼ ମୁକ ତମ୍ବାର ପ୍ରାୟ କେଶ ଯାକ ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ ପ୍ରାଣୀ କି ବଚନ ନ କହି ମୌନ ବ୍ରତକୁ ସେ ଘେନଇ
सकल पुर ग्राम गिरी पुरकानन आदि करी दुर्जन दुष्टर वचन मूत्र पुरीश प्रक्षेपण एपरा भव सेहु बही सुखे भ्रमंती एका मही आपना ठारे मन देई निर्तो आनंद मना होई अति कोमल सुकुमार चरण जुग बेनिकर विपुल उच्च वक्षस्थल मंजुल बदन कमल अति सुंदर से शरीर ईषत हास्य बिंबाधर नव नलिन दल जेह्ने लोचन जुगल तेसने सुबर्ण सुसंजक पोल निगूढ़ कंठ जे मंजुल से रूप दक्षिण नयने भावे से सुर पत्नी माने कुसुम गंध बासे मन तक्षणे होई छन छन जे व्रत अति भयंकर अजगरर जे आचार जे व्रत अति भयंकर अजगरर जे आचार से अजगर प्राय होई रहिले निज रूप ध्याई एमंते कही बई तोते अष्टांग जोग नाना मते करी से कई बल्य दाता जे प्रभु योग्य इष्ट पिता एमंते नाना जोग चिंती से हरि भक्तर गति सकल आत्मा भूते सेहि ऋषभ अंशे देह बही परम प्रभु जोगेश्वर जोग साधिले से अपार से प्रभु चरणे मोचित निश्चले रहु अविरत कहई विप्र जगन्नाथ जननी स्तारे भागवत इति श्रीमद्भागवते महापुराणे परमहंस संहिताया 82 पंचमस्कन्धे ऋषभराजपुत्र धर्माचरणे नाम पंचमोऽध्याय। ओम नमो भगवते वासुदेवाय।